ରେସନ୍ କାର୍ଡ଼ଧାରୀଙ୍କ ପାଇଁ ବଡ଼ ସୂଚନା। ଆପଣ ଯଦି ରେସନ୍ କାର୍ଡ଼ର ଲାଭ ପାଉଛନ୍ତି ତ ଏହି ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖିବାକୁ ଅନୁରୋଧ। ରେସନ୍ କାର୍ଡ଼ଧାରୀଙ୍କ ପାଇଁ ଏମିତି ଏକ ନିୟମ ଲାଗୁ କରିଛନ୍ତି ସରକାର। ସରକାରଙ୍କ ନିୟମକୁ ଯଦି ଆପଣ ପାଳନ ନ କରିବେ ତ ଆପଣ ରେସନ୍ କାର୍ଡ଼ର ଯାବତୀୟ ସାମଗ୍ରୀ ପାଇବେ ନାହିଁ ବା ପାଇପାରିବେ ନାହିଁ। ଆପଣଙ୍କର ରେସନ୍ କାର୍ଡ଼ ଅଛି ମାନେ ଆପଣ ରେସନ୍ ଜାତୀୟ ଦ୍ରବ୍ୟ ମାନେ କଣ୍ଟ୍ରୋଲ ଜାତୀୟ ଦ୍ରବ୍ୟ ଆପଣ ପାଉଛନ୍ତି, ଯେମିତିକି ଫ୍ରୀ ଚାଉଳ, ଗହମ, କିରୋସିନ, ଏମିତି ଅନେକ କିଛି ସାମଗ୍ରୀ ଆପଣ ପାଉଛନ୍ତି ଆପଣଙ୍କ କଣ୍ଟ୍ରୋଲରେ। ସରକାର ଯେଉଁ ନୂଆ ନିୟମ ଲାଗୁ କରିଛନ୍ତି ରେସନ୍ କାର୍ଡ଼ଧାରୀଙ୍କ ପାଇଁ, ଆପଣ ଯଦି ସେହି ନିୟମକୁ ଆପଣ ଯଦି ଠିକ୍ଠାକ୍ ଭାବରେ ଆପଣ ଯଦି ପାଳନ ନ କରିବେ ତ ଆପଣ କଣ୍ଟ୍ରୋଲ ଜାତୀୟ ଦ୍ରବ୍ୟ ଯାହାକି ରେସନ୍ ଜାତୀୟ ମାନେ ରେସନ୍ କାର୍ଡ଼ ଜାତୀୟ ଦ୍ରବ୍ୟ ଆପଣ ପାଇପାରିବେ ନାହିଁ, ଯେମିତିକି ଫ୍ରି ଚାଉଳ, ଏମିତି ଅନ୍ୟାନ୍ୟ ସୁବିଧା ଆପଣ ରେସନ୍ କାର୍ଡ଼ରୁ ଆପଣ ପାଇପାରିବେ ନାହିଁ। ତେଣୁ ସରକାର ଯେଉଁ ନିୟମ ଲାଗୁ କରିଛନ୍ତି ସେହି ନିୟମକୁ ଆପଣଙ୍କୁ କଡ଼ାକଡ଼ି ଭାବରେ ପାଳନ କରିବାକୁ ହେବ। ସରକାର କେଉଁ ନିୟମ ଲାଗୁ କରିଛନ୍ତି ଆସନ୍ତୁ ଜାଣିବା ଏହି ଭିଡ଼ିଓରେ। ଆପଣ ରେସନ୍ ସାମଗ୍ରୀ ମାଗଣା ଚାଉଳ ସମେତ ଅନ୍ୟାନ୍ୟ ସାମଗ୍ରୀ ପାଉଛନ୍ତି, ଆପଣ ଯଦି ଏହି ନିୟମକୁ ନ ମାନିବେ ତ ଆପଣ ରେସନ୍ ସାମଗ୍ରୀ ପାଇବାରୁ ବଞ୍ଚିତ ହୋଇପାରନ୍ତି। ଆସନ୍ତୁ ଜାଣିବା ଏହି ଭିଡ଼ିଓରେ ସରକାର କ'ଣ ନିୟମ ଆଣିଛନ୍ତି ସେ ବିଷୟରେ। ଜାଣିବା ପୂର୍ବରୁ ଆପଣଙ୍କୁ ଗୋଟିଏ କାମ କରିବାକୁ ହେବ, ଭିଡ଼ିଓକୁ ଦେଖୁଥିଲେ ଭିଡ଼ିଓକୁ ଗୋଟିଏ ଲାଇକ୍ କରନ୍ତୁ ଏବଂ ନୂଆ କରି ଚ୍ୟାନେଲକୁ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରେସନ୍ କାର୍ଡ଼ଧାରୀଙ୍କୁ ସରକାର ସେମାନଙ୍କୁ ପ୍ରତିମାସ ରେସନ୍ ସାମଗ୍ରୀ ଯୋଗାଇ ଦେଇଥାନ୍ତି। ରେସନ୍ କାର୍ଡ଼ ଥିଲେ ସେମାନଙ୍କୁ ମାଗଣା ଚାଉଳ ବଣ୍ଟନ କରିଛନ୍ତି ସରକାର। ଆପଣଙ୍କର ଏହି ନିୟମକୁ କେନ୍ଦ୍ର ସରକାର ଦ୍ୱାରା ଜାରି କରାଯାଇଛି। ଆପଣଙ୍କର ରେସନ୍ କାର୍ଡ଼ ସହିତ ଏହି କାମଟି କରିବା ବହୁତ ଆବଶ୍ୟକ ଜରୁରୀ ଅଟେ। ଆପଣ ବୁଝିପାରିଲେ ରେସନ୍ କାର୍ଡ଼ର ଏହି ନୂଆ ନିୟମକୁ କେନ୍ଦ୍ର ସରକାର ଦ୍ୱାରା ଜାରି କରାଯାଇଛି। କେନ୍ଦ୍ର ସରକାର ଦ୍ୱାରା ଏହି ନିୟମକୁ ଜାରି କରାଯାଇଛି, ଆପଣଙ୍କୁ ମଧ୍ୟ ଏହି କାମକୁ ବହୁତ ଜଲ୍ଦି କରିବାକୁ ହେବ। ଏହି କାମଟି ଆପଣଙ୍କୁ 30 ଜୁନ୍ 2023 ସୁଦ୍ଧା ଆପଣଙ୍କୁ କରିବାକୁ ହେବ, ହେଲେ ଯାଇ ଆପଣ ରେସନ୍ ସାମଗ୍ରୀ ଆପଣ ପାଇବେ, ନଚେତ୍ ଆପଣ ରେସନ୍ ସାମଗ୍ରୀ ପାଇବାର ବଞ୍ଚିତ ହୋଇପାରନ୍ତି। ତେଣୁ ଆପଣଙ୍କୁ ମୁଁ ରିକ୍ୱେଷ୍ଟ କରିବି ଆପଣ ଫଟାଫଟ୍ ଏହି କାମଟି କରନ୍ତୁ ଏବଂ କେମିତି ଏହି କାମଟି କରିବେ ସେହି ବିଷୟରେ ଏହି ଭିଡ଼ିଓରେ ଆଲୋଚନା କରିବା। ତେଣୁ ଭିଡ଼ିଓକୁ ଆପଣଙ୍କୁ ମୁଁ ରିକ୍ୱେଷ୍ଟ କରୁଛି ଆଉଥରେ ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖନ୍ତୁ, ହେଲେ ଯାଇ ଆପଣ ଜାଣିପାରିବେ, ଆପଣ ଜମା ସ୍କିପ୍ କରିକି ଦେଖନ୍ତୁ ନାହିଁ। ଆପଣଙ୍କୁ ଏହି କାମଟି 30 ଜୁନ୍ 2023 ସୁଦ୍ଧା ଏହି କାମଟି ଆପଣଙ୍କୁ କରେଇ ନେବାକୁ ହେବ, ହେଲେ ଯେ ଆପଣ ମାଗଣା ଚାଉଳ ପାଇପାରିବେ। ଆପଣ ଯଦି ମାଗଣା ଚାଉଳ ପାଉଛନ୍ତି ତ ଆପଣଙ୍କ ରେସନ୍ କାର୍ଡ଼ ଦ୍ୱାରା, ଆପଣ ଯଦି ଆପଣଙ୍କ ରେସନ୍ କାର୍ଡ଼ ଦ୍ୱାରା ଯଦି ଆପଣ ମାଗଣା ଚାଉଳ ପାଉଛନ୍ତି ତ ଆପଣଙ୍କୁ 30 ଜୁନ୍ 2023 ସୁଦ୍ଧା ଆପଣଙ୍କୁ ଏହି କାମଟି କରିବାକୁ ହେବ। ଯଦି ଆପଣ ଏହି କାମଟା ନ କରିବେ ତ ଆପଣଙ୍କର ମାଗଣା ଚାଉଳ କେବେ ପାଇବେ ନାହିଁ ବା ମାଗଣା ଚାଉଳ ପାଇବାର ଆପଣ ବଞ୍ଚିତ ହୋଇପାରନ୍ତି। ତେଣୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ଆପଣଙ୍କ ଭଲ ପାଇଁ ମୁଁ କହୁଛି, ଆପଣଙ୍କୁ 30 ଜୁନ୍ 2023 ସୁଦ୍ଧା ଆପଣଙ୍କୁ ଏହି କାମଟି କରେଇ ନେବାକୁ ହେବ। ଏହି ନିୟମର ସୂଚନାଟି ଖାଦ୍ୟ ଯୋଗାଣ ବିଭାଗ ଓ ଜନସାଧାରଣ ବଣ୍ଟନ ବିଭାଗ ତରଫରୁ ଏହି ପୋର୍ଟାଲଟି ହସ୍ତଗତ ହୋଇଛି। ସରକାର ଦେଇଥିବା ସୂଚନା ଅନୁଯାୟୀ ସରକାର ଏକ ବିଜ୍ଞପ୍ତି ଜାରି କରିଛନ୍ତି, ସେହି ବିଜ୍ଞପ୍ତି ଅନୁସାରେ ଆପଣଙ୍କୁ ଆପଣଙ୍କର ରେସନ୍ କାର୍ଡ଼ ଏବଂ ଆପଣଙ୍କର ଆଧାର କାର୍ଡ଼କୁ ଲିଙ୍କ୍ କରିବାକୁ ବହୁତ ଆବଶ୍ୟକ ମାନେ ବାଧ୍ୟତାମୂଳକ। ଆପଣଙ୍କର ରେସନ୍ କାର୍ଡ଼ ଅଛି ମାନେ ଆପଣଙ୍କ ରେସନ୍ କାର୍ଡ଼ ସହିତ ଆପଣଙ୍କର ଆଧାର କାର୍ଡ଼କୁ ଲିଙ୍କ୍ କରିବା ବହୁତ ଆବଶ୍ୟକତା ବୋଲି ସେହି ବିଜ୍ଞପ୍ତିରେ ପ୍ରକାଶ କରିଛନ୍ତି ସରକାର। ଯଦି କୁହାଯିବ ତ ଆପଣ ଯଦି ଆପଣଙ୍କର ରେସନ୍ କାର୍ଡ଼ ସହିତ ଆପଣଙ୍କର ଆଧାର କାର୍ଡ଼କୁ ଆପଣ ଯଦି ଲିଙ୍କ୍ କରିନାହାନ୍ତି ତ ଆପଣଙ୍କର ଫ୍ରି ଚାଉଳ ମିଳିବ ନାହିଁ। ଯଦି କୁହାଯିବ ତ ଆପଣ ଯେଉଁ ମାଗଣା ଚାଉଳ ଯେଉଁ ସରକାର ଦେଉଛନ୍ତି ସେହି ଚାଉଳ ଆପଣ ମାଗଣା ଚାଉଳ ଆପଣ ପାଇବେ ନାହିଁ। ତେଣୁ ବର୍ତ୍ତମାନ ହିଁ ଆପଣ ଆପଣଙ୍କର ରେସନ୍ କାର୍ଡ଼ ସହିତ ଆପଣଙ୍କର ଆଧାର କାର୍ଡ଼କୁ ତୁରନ୍ତ ଲିଙ୍କ୍ କରନ୍ତୁ। ଲିଙ୍କ୍ କରିବା ଦ୍ୱାରା ଆପଣଙ୍କର କଣ୍ଟ୍ରୋଲ ଜାତୀୟ ଦ୍ରବ୍ୟ ଆପଣଙ୍କୁ ବହୁତ ସହଜରେ ମିଳିଯାଏ। ଯଦି ଆପଣ ଲିଙ୍କ୍ ନ କରିବେ ତ ପରବର୍ତ୍ତୀ ସମୟରେ ଆପଣଙ୍କୁ ବହୁତ କିଛି ଅସୁବିଧାରେ ସମ୍ମୁଖୀନ ହୋଇପାରନ୍ତି। ତେଣୁ ସମୟ ଥାଉ ଥାଉ ଆପଣଙ୍କୁ ଆଧାର କାର୍ଡ଼ ଏବଂ ଆପଣଙ୍କ ରେସନ୍ କାର୍ଡ଼କୁ ଲିଙ୍କ୍ କରନ୍ତୁ। ରେସନ୍ କାର୍ଡ଼ ଏବଂ ଆଧାର କାର୍ଡ଼କୁ ସଂଯୋଗ କରିବା ପରେ ଅଭାବା ଲୋକ ଖାଦ୍ୟଶସ୍ୟର ଅଂଶ ପାଇଛନ୍ତି କି ନାହିଁ ସରକାରଙ୍କୁ ଜଣାପଡ଼ିବ। ଯଦି ସାଧାରଣ କଥାରେ କୁହାଯିବ ତ ଆପଣ ମାଗଣା ଚାଉଳ ପାଉଛନ୍ତି କି ନାହିଁ ସରକାରକୁ ସହଜ ଜଣାପଡ଼ିବ। ଆପଣ ଯଦି ଆପଣଙ୍କର ରେସନ୍ କାର୍ଡ଼ ସହିତ ଆପଣଙ୍କର ଆଧାର କାର୍ଡ଼କୁ ଯଦି ଆପଣ ଲିଙ୍କ୍ କରୁଛନ୍ତି ତ ସରକାରଙ୍କୁ ସହଜରେ ଜଣାପଡ଼ିବ ଯେ ଆପଣ
ରେସନ ସାମଗ୍ରୀ ମାନେ କଣ୍ଟ୍ରୋଲ ଜାତୀୟ ଦ୍ରବ୍ୟ ମାଗଣା ଚାଉଳ ଆପଣ ପାଇଛନ୍ତି କି ନାହିଁ ସରକାରଙ୍କୁ ଜଣାପଡ଼ିବ। ତେଣୁ ଆପଣଙ୍କୁ ରିକ୍ୱେଷ୍ଟ କରୁଛୁ ବର୍ତ୍ତମାନ ମଧ୍ୟ ଆପଣଙ୍କୁ ଆପଣଙ୍କ ରେସନ କାର୍ଡ଼ ସହିତ ଆପଣଙ୍କର ଆଧାର କାର୍ଡ଼କୁ ତୁରନ୍ତ ଲିଙ୍କ କରନ୍ତୁ। ଏହି ଭିଡ଼ିଓରେ ଏତିକି। ଭିଡ଼ିଓକୁ ଭଲ ଲାଗୁଥିଲେ ଭିଡ଼ିଓକୁ ଗୋଟିଏ ଲାଇକ୍ କରନ୍ତୁ ଏବଂ ନୂଆ କରି ଚ୍ୟାନେଲକୁ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓକୁ ଦେଖିସାରିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।